ଆଜି କିଛି ଏମିତି ହେଇଯିବ ବୋଲି ମୁଁ ଜମାରୁ ବି ଭାବିନଥିଲି। ସୋ ଆଜି ସକାଳୁ ଉଠିକି ରେଡ଼ି ହେଇକି ପୁଣି ଶୋଇପଡ଼ିଲି। ତାପରେ ଉଠିକି ଦେଖେ ଯେ ବୋଉ ତାର ରୋଷେଇ କରୁଛି, ସେଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିଲିନି। ରୋଷେଇ ସରିଲା, ଖାଇ ପିଇକି ଶୋଇପଡ଼ିଲି। ନାଇଁ ନାଇଁ, ଏମିତି ଶୋଇବା କଥା ତ କେବେ ବି ଭାବିବେନି। ନ ଶୋଇକି ଫୋନ୍ଟା ଚାର୍ଜରେ ବସେଇକି ମୁଁ ଟିକେ ଭିଡ଼ିଓ ବନେଇଦେଲି, ନହେଲେ ଆପଣମାନେ ଦେଖିବେ କେମିତି? ବାହାରକୁ ଆସି ଦେଖେ ତ ଏଇ ନଡ଼ିଆ ଗଛରେ କାହିଁ କେତେ ଦିନ ହେଲାଣି ଏଇ ବାଉଙ୍ଗାଟା ଶୁଖିକି ରହିଛି। ହେଲେ ଏତେ କାଳବୈଶାଖୀ ପବନ ହେଲାଣି, ସେଇଟା ତ ପଡ଼ିଲାନି, ତା ସାଙ୍ଗକୁ ବି ଡାକିକି ରଖିଦେଇଛି। ଏବେ ଦୁଇ ଜଣ ଯାକ ଝୁଲୁଛନ୍ତି। ଆଉ 2-3 ଦିନ ହେଲାଣି ମେଘଟା ଖାଲି ଉଠେଇକି ରଖୁଛି। ମୁଁ ତ ଭାବିଲି ଆଜି ବର୍ଷା ହବ ବୋଲି, ହେଲେ ମୁଁ ଘରୁ ଯାଇକି ଗାଁର 10 ରାଉଣ୍ଡ ବୁଲିକି ଘରକୁ ଆସି ରାତି ହେଇଗଲା ପଛେ ବର୍ଷା ହେଲାନି। ସେଇ ଦୁଃଖରେ ମୁଁ ଆସିକି ଶୋଇପଡ଼ିଲି। ଆଉ ଆପଣମାନଙ୍କ ସାଡ଼େ ବର୍ଷା ହେଉଛି କି ନାହିଁ କମେଣ୍ଟରେ କହିଦେବେ। ରହିଲି, ଜୟ ଜଗନ୍ନାଥ।